नमस्कार प्रश्नकाल को स्वागत कर शांति भूषण आज प्रश्नकाल प्रसंग रही खोला लुट आम कौ चौद्वार म्युनिसिपालिटी एक खोला लुट जहाँ अधिकारी माने सरकारी तहबिल रु लुटी कोटि कोटि टंका सूचना अधिकार आईन में किसी खुलासा होहरी अनेक किसी खुलासा हबार बाकी अच्छी प्रथम आप रिपोर्ट देखु जो रिपोर्ट में चौद्वार म्युनिसिपालिटी तहसील ऑफिस एवं चौद्वार म्युनिसिपालिटी सेठी जदि देखिए उपजिलापाल कार्यालय केमती 102 किलोमीटर क्या कराई क्या 68 माने 5 गुण 10 गुण दूरता बढ़े दि जाए केवल यही दूरता बढ़ा जा तेल लुट करने एग्जीक्यूटिव ऑफिसर नाँ से ये अभियोग किंतु सूचना अधिकार जी आसी काणीचाए मात्र ये दुर्नीति चेर बहुत लंबा प्रथम आप रिपोर्ट देखूँ तापर आम आलोचना को आसवा चौद्वार म्युनिसिपालिटी ऑफिस टू उपजिलापाल ऑफिस दूरता 102 किलोमीटर विश्वास होनी ना किंतु चौद्वार म्युनिसिपालिटी रे सब संभव एबे देखंतु गूगल मैप मैप रो एही दूरता 18 किलोमीटर अप डाउन हेले अति बेस रे 36 टू 40 किलोमीटर हबो किंतु सरकारी रजिस्टर रे दर्शा जाय छे 102 किलोमीटर केवल एतिक नुहे चौद्वार म्युनिसिपालिटी ऑफिस रु जगतपुर तहसील ऑफिस रो दूरता सरकारी रजिस्टर रे 68 किलोमीटर जेतेबेले कि एही दुई स्थान मध्ये रे सटीक दूरता 6.5 रु 7 किलोमीटर समिति चौद्वार म्युनिसिपालिटी ऑफिस रु 7 और 12 नंबर वार्ड रो दूरता अति बेस रे 7 किलोमीटर होइतबा बेले एठारे 50 किलोमीटर रहिछि सेपरे म्युनिसिपालिटी ऑफिस रु 17 नंबर वार्ड रो दूरता 62 किलोमीटर बोली पकाइछथि म्युनिसिपालिटी कर्मचारी केउटी 5 गुणा त आउ केउटी 10 गुणा आखि बुझी कागज कलमर दूरता बढ़ाई तेल चोरी करिछथि सरकारी अधिकारी 3 वर्ष म 20 21 22 रानिछि 3 वर्ष 22 माने कंप्लीट हेनी एती जो जति दिन तथ्य नि ताते आखा पाकि 30 लाख टंका तेल रे घोटाला है तेल रे घोटाला खाली तेल रे 30 लाख आपण चिंता करू पीडीएस रे आपण जानि छन समग्र राज्य रे चह सृष्टि करि छला समग्र राज्य रे सफेर चह सृष्टि करि छला समग्र राज्य रे जागा मिशन चह सृष्टि करि छला हमर ए समग्र राज्य दुर्नीति रे चौदार पर्व एक नंबर खास कर ए पौर अधिकारी थियो दुर्नीति रो नुआ फंदी चौद्वार म्युनिसिपालिटी रो रजिस्टर रे तेल चोरी बढ़ुच दूरता ऑफिस कम म्युनिसिपालिटी ऑफिस रु गाड़ी नहीं बाहर कर्मचारी कला कारनामा बड़ कथा हूँ लुट पर 19 वार्ड को 21 बोली दर्शाई अधिकारी पखापाखि 30 लक्ष टकर अधिक घोटाला होता अभियोग सुधा यह घटन होना कौन कार्यानुषान ये परिष्कार जना पड़े गोटे दुर्नीति ये गोटे म्युनिसिपालिटी दुर्नीतिर गंतार पलटे तदंत हाँपाई आम तो लिखिकिना जनइबू सब कलेक्टर को जनइबू एवं तांकर सहित प्रतिनिधि से नाते बर्तमान प्रतिनिधि अच्छा म्युनिसिपालिटी चेयरमैन भाइस चेयरमैन अच्छा काउनसिल मैंने अवगत करूँ आवश्यक पड़े आम जिलापाल विषय अवगत करूँ जदि किसी ना तापर आईन आसन पीडीएस दुर्नीति को नहीं राज्य में चर्चा को आसीथिबा चौद्वार एवं पौरपालिका दुर्नीति को नहीं पुणी चर्चा एटी बड़ प्रश्न खातार दूरता को दुर्नीति करथिबा अधिकारी किए मिलीमिशी होइछि कि लुट काहेकि दुर्नीति को नहीं चुप पौर निर्वाही अधिकारी चौद्वार रो अजित कुमार स्वाईं का रिपोर्ट अर्गस न्यूज आलोचना करवा जो मैंने आम सहित अतिथि जोग देते परिचय कर दूसरी मनोज साहू सूचना अधिकार कर्मी आम सहित कटक जोड़ी होती जिनेश दास कांग्रेस मुखपात्र दिलीप मल्लिक बीजेपी मुखपात्र सहित सामिल होती समस्त स्वागत करुच्छी प्रथम मनोज बाबू आपण जो रिपोर्ट आम देखलु ये रिपोर्ट में तो अल्प किसी कथा अच्छी आपड़ आरटीआई तथ्य आनी जो थे आहरी अधिक थी तार करप्शन भल्यूम आहरी अधिक थी ये दूरता को नहीं दुर्नीति 30 लक्ष हिसाब आप कहते आम शुणु 30 लक्ष ये एति की ना आहरी अधिक अच्छी सब दिन तो चली दिन को 200-250 किलोमीटर आवरेज पकई तेल रे नौ तीन वर्ष रिपोर्ट मो पाखे अच्छे अढ़ई वर्ष दिन को यदि तेल लिटर आज का डेट रे 100 टका हेले भी 300-250 किलोमीटर पकईंट 200 किलोमीटर तेल पैसा से खाऊ अच्छा आपण अनुमान कर अढ़ई वर्ष रे केते पैसा से नहीं थे तत्सहित जगा मिशन तो भी जानते पीडीएस तो आम पाखापाखी कोटिए टाइम कोटिए टकर दुर्नीति
ଯେଉଁଟା କି କେସ୍ ବର୍ତ୍ତମାନ ଯେଉଁମାନେ ସସ୍ପେଣ୍ଡ ହେଇଥିଲେ ସେମାନେ କେସ୍ କରିଛନ୍ତି, ତାଙ୍କର ଅଡିଟ୍ ରିପୋର୍ଟ ଏବେ ଅଛି, ତାଙ୍କ ନାଁରେ ଅଛି, ପଇସା ବାହାରିଛି। ଚୌଦ୍ୱାର ପୌରପାଳିକା ବର୍ତ୍ତମାନ ବୋଧେ ଯଦି ଆୱାର୍ଡ଼ ଦିଆଯାଏ, ପ୍ରାଇଜ୍ ଦିଆଯିବ, ଯଦି ଦୁର୍ନୀତିରେ ଏକ ନମ୍ବର ଓଡ଼ିଶାରେ କିଏ ହେବ, କିନ୍ତୁ ସେ ତ ଚୌଦ୍ୱାର ପୌରପାଳିକା ଏକ ନମ୍ବରରେ। ଆଚ୍ଛା, ଇଏ ଯେଉଁ କରପ୍ସନ୍ ବା ଦୁର୍ନୀତି ପୌରପାଳିକାରେ ହେଇଛି, ଇଏ କ'ଣ କେବଳ ଏକ୍ଜିକ୍ୟୁଟିଭ୍ ଅଫିସର ନା ଏଥିରେ ମିଳିମିଶିକି ଆଉ କିଛି କର୍ମଚାରୀ ଅଧିକାରୀ ଅଫିସର ଏମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି ନା କେବଳ ଗୋଟିଏ ଲୋକ? ନାଇଁ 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 ନାଇଁ, କର୍ମଚାରୀ ଅଛନ୍ତି, ଅଧିକାରୀ ଯାଆନ୍ତିନି ତେଲ କିଣିବାକୁ। ତେଲ କିଣିଲା ଲୋକ ଅଲଗା ଷ୍ଟାଫ, ସିଏ ଭାଉଚର୍ ବିଲ୍ କରିକି ଆଣିବେ, ତାକୁ ଏକ୍ଜିକ୍ୟୁଟିଭ୍ ଅଫିସର ଦସ୍ତଖତ କରିବେ, ପଇସାଟା ଯାହା ଆସିବ ବାଣ୍ଟିକି ନେବେ, ତେଣୁକି ତାତେ ଅଲଗା କର୍ମଚାରୀ ରହୁଛନ୍ତି। ଆଚ୍ଛା ଆଚ୍ଛା, ଏଥିରେ ଯେଉଁ ଦେଖାଯାଇଛି, ଆମେ ଦେଖାଉଥିଲୁ ଯେ ମ୍ୟୁନିସିପାଲିଟିର ଯେଉଁ ଅଫିସ୍, ସେଇଠୁ ଜଗତପୁର ତହସିଲ ଅଫିସ୍ ତା ଦୂରତା ହେଉଛି 68 କିଲୋମିଟର, ଏବଂ ସେଥିରେ 68 କିଲୋମିଟର, ହଁ, ସେ ତାର ପ୍ରକୃତ ଦୂରତା କେତେ ହେବ? ଆପଣ ଯିବା ଆସିବା 30 କିଲୋମିଟର ହେବ। ଆଚ୍ଛା, ଆଉ 30 କିଲୋମିଟର ହେବନି, 20 କିଲୋମିଟର ହେବ। 20 କିଲୋମିଟରକୁ ଏଠି 68 କିଲୋମିଟର ଦେଖାଇଛନ୍ତି। ଆଉ ସବ ଉପଜିଲ୍ଲାପାଳ କାର୍ଯ୍ୟାଳୟ 102 କିଲୋମିଟର ଦେଖାଇଛନ୍ତି, କିନ୍ତୁ ପ୍ରକୃତରେ କେତେ? ହଁ, ପ୍ରକୃତରେ 40-45 କିଲୋମିଟର। ଆଚ୍ଛା, ଆଉ ଯେଉଁ ୱାର୍ଡ଼ ନମ୍ବର 7-12 ଆର ଦୂରତା କେତେ ହେବ ମ୍ୟୁନିସିପାଲିଟି ଅଫିସରୁ? ଯିବା ଆସିବା 3-4 କିଲୋମିଟର। ଆକୁ 85 ଦେଖାଇଛନ୍ତି, ପକାଇଛନ୍ତି 85 କିଲୋମିଟର। ଏଇ 3-4 କଥାକୁ ଦେଖିକି ଯଦି ଆମେ ଆଲୋଚନା କରିବା, ତାହେଲେ ଯାହା ଏଇଠି ମନୋଜବାବୁ କହୁଛନ୍ତି ଜିନିଷ ସବୁ, ଇଏ ଲକ୍ଷ୍ୟ ନୁହେଁ, ଇଏ କୋଟି ଟଙ୍କାର ଦୁର୍ନୀତି ହେଇଥିବ। 2.5 ବର୍ଷ ତଥ୍ୟ ସେ ଆଣିଛନ୍ତି, ଆକୁ ଆପଣ କେମିତି ଦେଖୁଛନ୍ତି ଜଣେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ନାଁରେ ଅଭିଯୋଗ? ଦେଖନ୍ତୁ, ସର୍ବପ୍ରଥମେ ଆମେ ଗୋଟେ ଜିନିଷ କହୁଛୁ, ମାନେ ଯେଉଁ ଖଜୁରୀ ଗଛର କି ଗୁଣ ଗାଇବ, ମୂଳରୁ ପାହାଚ ପାହାଚ, ଆମେ ବାରମ୍ବାର ସେ ଆଲିଗେସନ୍ କରୁଛୁ। ଆମେ ଯେତେବେଳେ ବି କହିଲେ ସେଇଟା ବିରୋଧୀଙ୍କର ଗୋଟେ ଅଭିଯୋଗ ବୋଲି, ଅପପ୍ରଚାର ବୋଲି ସେଇଟା ଶାସକ ଦଳ ସବୁବେଳେ କହନ୍ତି, ସେଇଟା ଗୋଟେ ନମୁନା ମାତ୍ର। ଆମେ ସେଇ କଥା କହୁଛୁ, ଗୋଟେ ଆପଣ ଭାବନ୍ତୁ ଲୁଟ୍ କେମିତି ହୁଏ, କିଭଳି ଲୁଟ୍ ହୁଏ। ଲିଗାଲାଇଜେସନ୍, ମାନେ ଲିଗାଲାଇଜେସନ୍ ଅଫ୍ କରପ୍ସନ୍ ବିଜୁ ଜନତା ଦଳ ଆରମ୍ଭ କରୁଛି, କରପ୍ସନ୍ଟାକୁ ଲିଗାଲାଇଜ୍ କରିଦେବା। ତେଣୁ ପ୍ରତିଦିନ ଆପଣ ଦେଖନ୍ତୁ, ତାର ଗୋଟେ ନମୁନା, ଇଏ ବାରମ୍ବାର ସେ ଘଟଣା ଘଟୁଛି। ସେ ଗୋଟେ ଆ ପୂର୍ବରୁ PDS ଦୁର୍ନୀତି ହେଇଥିଲା, ତା ପୂର୍ବରୁ ସେ ପୌର ନିର୍ବାହୀ ଅଧିକାରୀ ଥିଲା, ଏଇ ଅଧିକାରୀଙ୍କ ଖାଲି ଦୁର୍ନୀତି, ଏଥିରେ ରାଜନେତା ସମ୍ପୃକ୍ତ ନୁହନ୍ତି। ସେ ତା ପୂର୍ବରୁ ଆପଣଙ୍କ ମନେ ଥିବ କିଛି ଦିନ ତଳେ କଟକ ମହାନଗରର ଜଣେ ଶାସକ ଦଳର କର୍ପୋରେଟରଙ୍କ ସ୍ୱାମୀ କିଭଳି ଭାବରେ ଘର ଲୋକଙ୍କୁ ଯୋଗାଇବା ନାଁରେ ହଡପ କରିଥିଲେ ପଇସା, କୋଡ଼ିଏ ଟଙ୍କା ଧରା ହେଇଛନ୍ତି। ସେ କ'ଣ ବିନା ଛାତ୍ର ଛାଆରେ ରାଜନୀତି କେବଳ ଅଫିସରଙ୍କ କାରନାମା ନୁହେଁ, କେବଳ ଅଫିସରଙ୍କ କାରନାମା ନୁହେଁ, ଆମେ ଏଥର ଖୋଲାଖୋଲି ଭାବେ କହୁଛୁ, ଯେଉଁଠି ଖୋଲାଖୋଲି ଭାବେ ନେତାଙ୍କ ଇନଭଲ୍ଭମେଣ୍ଟ ରହିବ, ଆଉ ଯେଉଁ ନେତାମାନଙ୍କ ନାଁରେ CBI ତଦନ୍ତ ଅଛି, ସେମାନେ ଖୋଲାଖୋଲି ଭାବେ ଯେଉଁଭଳିଆ ପରିଚାଳନା କରୁଛନ୍ତି, ଚୌଦ୍ୱାର ହଉ, କଟକ ମ୍ୟୁନିସିପାଲିଟି ହଉ, ତାହେଲେ ଏଭଳିଆ ତ ହବ ହିଁ ହବ। ତେଣୁ ରାଜନେତାମାନଙ୍କ ସିବିଆଇ ଆପଣ ବିଧାୟକ, ଯେ ପୂର୍ବତନ ବିଧାୟକ କଥା କହୁଛନ୍ତି, ସ୍ୱାଭାବିକ କଥା, ସ୍ୱାଭାବିକ କଥା, ଯାହା ନାଁରେ ଅଭିଯୋଗ ଆସୁଛି, ଯାହା ନାଁରେ ଯିଏ ବେଲ୍ ଅଛନ୍ତି, ତାଙ୍କ ସେ ତ ପ୍ରତ୍ୟକ୍ଷ ଭାବେ ସବୁ କାର୍ଯ୍ୟକ୍ରମ ଜଳୁଛନ୍ତି, ଚୌଦ୍ୱାର ମ୍ୟୁନିସିପାଲିଟି ହଉ, କଟକ ମ୍ୟୁନିସିପାଲିଟି ହଉ, ଆପଣ କଟକ ମହାନଗର ହଉ କି ଚୌଦ୍ୱାର ମ୍ୟୁନିସିପାଲିଟି ହଉ, ସବୁ କାର୍ଯ୍ୟକ୍ରମ ସେ ତାରା କରୁଛନ୍ତି। ତେଣୁ ଆମେ ତ କେଉଁଠି ନା କେଉଁଠି ସନ୍ଦେହ ହେଉଛି, ଏଇଟା ଲୁଟ୍ଟା ଏଇଟା ହେଉଛି ଯୋଜନା ଭାବେ ଲୁଟ୍, ଇଏ ଦିନକର ଲୁଟ୍ ନୁହଁ, ଯୋଜନା ଭାବେ ଲୁଟ୍, ହରି ଲୁଟ୍ ହେଉଛି, ଯୋଜନାବଦ୍ଧ ଲୁଟ୍ ବୋଲି କହୁଛନ୍ତି ଆପଣ। ଠିକ୍ ଅଛି, ମୁଁ ଆପଣଙ୍କ ଆଉଥରେ ଆସିବି। ଦିଲ୍ଲୀ ବାବୁ ଅଛନ୍ତି, ଦିଲ୍ଲୀ ବାବୁ, ଏ ଯୋଜନାବଦ୍ଧ ଲୁଟ୍, 2.5 ବର୍ଷ ତଥ୍ୟ RTI ଗୁମର ଖୋଲିଛି, 30 ଲକ୍ଷ କେବଳ ତେଲରେ ଲୁଟ୍, ଇଏ ଆହୁରି ଲୁଟ୍ ହେଇଥିବ ଯାହାର ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ, କିନ୍ତୁ ଯେତିକି ଆସିଛି ତାକୁ ଆପଣ କେମିତି ଦେଖୁଛନ୍ତି? ଏ ତଥ୍ୟରେ ମନୋଜ ବାବୁ ଏ ଯେଉଁ ଖୁଲାସା କରାଇଛନ୍ତି, ଧନ୍ୟବାଦ ଦେଉଛି, ଏବଂ ଆପଣଙ୍କର ଚ୍ୟାନେଲ ମଧ୍ୟ ଏ କଥାକୁ ଆଲୋଚନା ଆଣିଛି, ଦୁର୍ନୀତିର ବିଷୟ ଯେଉଁଟା ଆବଶ୍ୟକତା ଅଛି ସେଥିପାଇଁ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ବି ଧନ୍ୟବାଦ ଦେଉଛି। ତ ଆପଣ ଇଏ ଯେଉଁ ଚୌଦ୍ୱାର ଯେଉଁ ଘଟଣା, ଇଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳିଆ ଇଏ ହେଉଛି ତା'ର ପ୍ରମାଣ। 3 ବର୍ଷ, 3.5 ବର୍ଷ ଧରିକିରି ପୌର ନିର୍ବାଚନ କଲେ ନାହିଁ, ପ୍ରଶାସନିକ ଅଧିକାରୀ ଦାୟିତ୍ୱରେ ରହିଲେ, ଏବଂ ସେମାନେ ଦାୟିତ୍ୱ ନେଲେ ଯେ 2019 ନିର୍ବାଚନରେ କିଭଳି ଭାବରେ ସରକାରୀ ଦଳକୁ ଭୋଟର ଆସିବ ତାର ଦାୟିତ୍ୱ ନେଲେ, ଏବଂ ପୌର ନିର୍ବାଚନରେ ମଧ୍ୟ ସେ ଦାୟିତ୍ୱ ନେଲେ। ଯେତେବେଳେ ପ୍ରଶାସନିକ ଅଧିକାରୀ ଶାସକ ଦଳ ସପକ୍ଷରେ ଭୋଟ କରିବାର ଦାୟିତ୍ୱ ନେବ, ସେତେବେଳେ ଦୁର୍ନୀତି କରିବେନି ତ କ'ଣ କରିବେ? ତ ମୁଁ କହୁଛି ଯେ ଯେଉଁ କୋଭିଡ୍ ସମୟ, ଇଏ ତ 2.5 ବର୍ଷର ଯେଉଁ 30 ଲକ୍ଷ ଟଙ୍କାର ଯେଉଁ ଖାଲି ତେଲ ଦୁର୍ନୀତି, ଆହୁରି ତ ବହୁତ କଥା ବାହାରିବ। ଯଦି ରାଜ୍ୟ ସାରା ଇଏ 2.5 ବର୍ଷ 3 ବର୍ଷର ଯେଉଁ କୋଭିଡ୍ ପିରିୟଡ଼ର ଯଦି ତଦନ୍ତ ହେବ ଏବଂ ତାକୁ ଯଦି ଅଡିଟ୍ ହେବ,
ତାର ଲାଲୁ ଯାଦବଙ୍କ ସରକାର ଯେଉଁ ଚାରା ଘୋଟଲାଠୁ ମଧ୍ୟ କିଛି କମ୍ ହେବ ନାହିଁ। ଆଚ୍ଛା, ଆପଣ ସେ ମାସ୍କ କିଣା ହଉ, ସାନିଟାଇଜର କଥା ହଉ, ଅକ୍ସିଜେନ୍ କଥା ହଉ, ଭେହିକିଲ୍ କଥା ହଉ, ଆମ୍ବୁଲାନ୍ସ କଥା ହଉ, ଷ୍ଟାଫ୍ ଭେହିକିଲ୍ କଥା ହଉ, ବା ଆଜି ଯେଉଁଭଳି ଭାବରେ ଇଏ ଏକ୍ଜିକ୍ୟୁଟିଭ୍ ଗୋଟେ ଅଫିସର ଆ ଭିତରେ 30 ଲକ୍ଷ ନିଜେ ବିଲ୍ କରିଛନ୍ତି। ତେଣୁ ଅନ୍ୟ କଥାରେ ଯେତେବେଳେ ଇଏ ଦୁର୍ନୀତିଗ୍ରସ୍ତ ଯିଏ ଅଧିକାରୀ ଏକ୍ଜିକ୍ୟୁଟିଭ୍ ଅଫିସର ଯଦି 30 ଲକ୍ଷର ତେଲ ଦୁର୍ନୀତି କରୁଛନ୍ତି, ତେଣୁ ଇଏ ଦୁର୍ନୀତି ସହିତ ଗାଡ଼ି ଡ୍ରାଇଭରଠୁ ଆରମ୍ଭ କରିକି ସେ ଆକାଉଣ୍ଟାଣ୍ଟ ଏବଂ ସମସ୍ତ ଆଧାରରେ ସମ୍ପୃକ୍ତ, ତା ସହିତ ମଧ୍ୟ ଏ କଥାକୁ ରାଜନୈତିକ ପ୍ରୋତ୍ସାହନ ସରକାର ରାଜନୈତିକ ତାଙ୍କ ଦ୍ୱାରା ଭୋଟ କରୁଛନ୍ତି ଆଉ ତାଙ୍କ ଦ୍ୱାରା ଚାନ୍ଦା କଲେକ୍ସନ କରୁଛନ୍ତି, ଇଏ ହେଉଛି ତାର ନମୁନା। ଆମେ ଚେଷ୍ଟା କରିବୁ ଯେଉଁଠି ଅଭିଯୋଗ ଏଠି ଆସୁଛି ରାଜନୈତିକ ପ୍ରୋତ୍ସାହନ କଥା ଆପଣ କହୁଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ନାଁ ଆସୁଛି, ପୂର୍ବତନ ବିଧାୟକ, ତାଙ୍କୁ ଆମେ ଚେଷ୍ଟା କରିବୁ ଫୋନ୍ ଲାଇନ୍ରେ ତାଙ୍କ ରିଆକ୍ସନ୍ ନେବା ପାଇଁ। ଯଦି ସେ ଫୋନ୍ ରିସିଭ୍ କରନ୍ତି ତାହେଲେ ଯେଉଁ ଅଭିଯୋଗ ଆପଣମାନେ କରୁଛନ୍ତି ରାଜନୈତିକ ପ୍ରୋତ୍ସାହନ କଥା ନୁହେଁ, ଟୋଟାଲ ନବୀନ ବାବୁଙ୍କ ସରକାର କଥା। କାରଣ ଆଜି କିଏ GRS ଅଛି, କିଏ JEE ଅଛି, କିଏ କୋଉଠି VLW ଅଛି, କିଏ କୋଉଠି ଆକାଉଣ୍ଟାଣ୍ଟ ଅଛି, କିଏ କୋଉଠି ଛୋଟିଆ ମୋଟିଆ କିରାଣୀ ଟେବ ମଧ୍ୟ ଅଛି, ତା ଘରୁ କୋଟି କୋଟି ଟଙ୍କା ବାହାରୁଛି ଏବଂ ମେସିନ୍ ଫେଲ୍ ହେଇଯାଉଛି। ସରକାରଙ୍କର ଯେଉଁ ଟଙ୍କା ଗଣା ମେସିନ୍ ବି ମଧ୍ୟ ଫେଲ୍ ବାହାରିଯାଉଛି, କାହା ଘରୁ 12 କୋଟି କାହାକୁ 2 କୋଟି କ୍ୟାସ୍ ବି ବାହାରୁଛି, କେମିତି ବାହାରୁଛି, କେମିତି ସମ୍ଭବ ଏ କଥା। ଏ କଥା ଯଦି ସରକାର କହୁଛନ୍ତି ଆମର 5T ସ୍ୱଚ୍ଛ ଶାସନ ଏବଂ ଏ ସବୁ କଥା କହିଲା ବେଳେ ଆଜି କାହା ସମୟରେ ଦୁର୍ନୀତି ହେଇଛି, କାହା ସମୟରେ ଏମାନେ କୋଟି କୋଟି ଟଙ୍କା କମେଇଛନ୍ତି ଛୋଟ ଛୋଟ କର୍ମଚାରୀ। ତେଣୁ ଯଦି ଛୋଟ ଛୋଟ କର୍ମଚାରୀ କୋଟି କୋଟି ଟଙ୍କା ହାତେଇଲେ, କମେଇଲେ ଏବଂ ଦୁର୍ନୀତି କଲେ, ତାହେଲେ ବଡ଼ ବଡ଼ ଅଫିସର, ବଡ଼ ବଡ଼ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ତାହେଲେ କ'ଣ କରୁଛନ୍ତି, କେତେ ପଇସା ଏବଂ କେତେ ସରକାରୀ ଦଳର ଯେଉଁ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଏଠି ନେତା ମନ୍ତ୍ରୀ ବିଧାୟକ ଅଛନ୍ତି ସରକାରୀ ଦଳର, ସେମାନେ କେତେ ଆୟ କରୁଛନ୍ତି ଇଏ ଦୁର୍ନୀତି ଉପାୟରେ। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସିବି, ମୁଁ ଟିକେ ଆଉଥରେ ଟିକେ ସ୍ପଷ୍ଟତା ନେଇ ଆସେ। ମନୋଜ ବାବୁ, ଆପଣ ଟିକେ କୁହନ୍ତୁ, ଯେଉଁ ଗାଡ଼ିର ତଥ୍ୟ ଆପଣ ମାଗିଥିଲେ 2.5 ବର୍ଷ ତଥ୍ୟ, ଇଏ କେବଳ ଗୋଟିଏ ଗାଡ଼ି ଯେଉଁ ଗାଡ଼ିକୁ ଚଢ଼ୁଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର, ନା ମ୍ୟୁନିସିପାଲିଟିରେ ଲାଗିଥିବା ଅନ୍ୟ ସମସ୍ତ ଗାଡ଼ିର ତଥ୍ୟ ଆପଣ ମାଗିଥିଲେ, ଆପଣଙ୍କ ପାଖରେ କ'ଣ ତଥ୍ୟ ଆସିଲା? ଗୋଟେ ଏଇ ଗୋଟେ ଏକ୍ଜିକ୍ୟୁଟିଭ୍ ଅଫିସର ଚଲାଉଥିବା ଗାଡ଼ି, ଗୋଟେ ଗାଡ଼ି ଆପଣ ଗୋଟେ କଥା କହିଦେବାକୁ ଚାହେଁ, ଆପଣ ଯଦି ପଛରେ ମୋତେ କେବେ ସୁଯୋଗ ଦେବେ, ମୁଁ ଆଜି ଆଣିନି ଜାଗା ମିଶନରେ ଅନାବାରୀ ଜାଗା ବିକିକି ଦେଇ କୋଟି କୋଟି ଟଙ୍କା 4-5 ଏକର ଜାଗା ଅର୍ବାନ ଜାଗା ବିକି ପଇସା ଖାଇଛନ୍ତି, ଯାଇକି ତାକୁ ଜାଗା ମିଶନ ପୁରେଇ ଦେଇଛନ୍ତି, ପଟ୍ଟା କରିଦେବେ ବୋଲି ସବୁ ତଥ୍ୟ ମୋ ପାଖରେ ଅଛି। ଆଚ୍ଛା, ସବୁ ତଥ୍ୟ ମୋ ପାଖରେ ଅଛି, ବିକିଛନ୍ତି ସବୁ କେତେ କେତେ ଟଙ୍କାରେ ଲୋକଙ୍କୁ, 20 ଟଙ୍କିଆ 10 ଟଙ୍କିଆ 50 ଟଙ୍କିଆ ବଣ୍ଡରେ, ସେ ବଣ୍ଡ ପେପର ବି ଓରିଜିନାଲ ମୋ ପାଖରେ ଥୁଆ ହେଇଛି। ଆଚ୍ଛା, ସେ ତଥ୍ୟ ତ ଆପଣ ଦେବେ ଏବେ ଏବେ କିନ୍ତୁ ନାଇଁ, ଛୋଟିଆ ଦୁର୍ନୀତି, ଛୋଟିଆ ଦୁର୍ନୀତି ଇଏ ଲୋକଙ୍କ ପଇସା ଛୋଟିଆ ଦୁର୍ନୀତି ବୋଲି କୁହାଯାଇ ପାରିବନି। ଏଇଥିପାଇଁ କୋଭିଡ ସମୟରେ ଯେତେବେଳେ ମହାମାରୀ ଥିଲା ସେତେବେଳେ ଲୋକଙ୍କ ପଇସାକୁ ଲୁଟ୍ କରାଯାଇଛି, ତେଣୁ ଦୁର୍ନୀତି ଛୋଟ ଆମାଉଣ୍ଟଟା ଛୋଟ ହେଇପାରେ, 30 ଲକ୍ଷ ଛୋଟ ହେଇପାରେ ଯେତିକି ଆସିଛି, କିନ୍ତୁ ଆକୁ ଛୋଟ ବୋଲି କୁହାଯିବନି। ଏଇଥିପାଇଁ ଏହାର ପରିମାଣ ଆହୁରି ଅଧିକ ହୋଇଥିବ, କାରଣ ଆପଣ ଗୋଟିଏ ଗାଡ଼ିର ହିସାବ ମାଗିଥିଲେ। ଗୋଟାଏ ଗାଡ଼ିରେ ଏତିକି ଦୁର୍ନୀତି ହେଇଛି, ଆପଣ ଚିନ୍ତା କରନ୍ତୁ, ଅଫିସ ସେଇ କଥା କହିଲି, ଯଦି ଆମର ପୁରସ୍କାର ଦିଆଯିବ ଦୁର୍ନୀତିରେ 1 ନମ୍ବର କିଏ ସାରା ରାଜ୍ୟରେ, ଆମ 14 ପର୍ବ ପାଇକି ଆସିବ। ଆଚ୍ଛା, ଠିକ୍ ଅଛି, ଏଠି ଅଭିଯୋଗ ହେଉଛି କଂଗ୍ରେସର ମୁଖପାତ୍ର, ଶୁଣନ୍ତୁ କଥା ହେଉଛି କ'ଣ କି, ତାଙ୍କ ପଛରେ ଜଣେ ପୂର୍ବତନ ବିଧାୟକ ଆଶୀର୍ବାଦ ଅଛି, ତାଙ୍କ ଛତ୍ର ଛାୟା ଚାଲିଛି, ସିଏ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଭାଇ ବୋଲି ଡାକନ୍ତି, ଭାଇ ଡାକନ୍ତି, ଇଏ ସାନ ଭାଇ, ପୂର୍ବତନ ବିଧାୟକ ହୁଅନ୍ତି ବଡ଼ ଭାଇ। ଆଚ୍ଛା, ହବ, ଆମେ ଚେଷ୍ଟା କରୁଛୁ, ଯେଉଁ କଥା ଆପଣ କହୁଛନ୍ତି ପୂର୍ବତନ ବିଧାୟକ, ଏଇଠି ଆମ ସହିତ କଂଗ୍ରେସ ମୁଖପାତ୍ର ମଧ୍ୟ ସେୟା କହୁଛନ୍ତି, ରାଜନୈତିକ ପ୍ରୋତ୍ସାହନ ଥିବା ଯୋଗୁଁ ତାଙ୍କ ପ୍ରୋତ୍ସାହନରେ ଦୁର୍ନୀତି ହେଉଛି। ଆଉ ଆପଣ ମଧ୍ୟ ସେଇ କଥା କହୁଛନ୍ତି ଯେ ଭାଇ ଡାକନ୍ତି ତାଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର ଭାଇ ଡାକନ୍ତି ପୂର୍ବତନ ବିଧାୟକକୁ। PCR ଅନୁରୋଧ କରୁଛି ସିଧା ଫୋନ୍ ଲଗାନ୍ତୁ ପ୍ରଭାତ ବିଶ୍ୱାଳଙ୍କୁ, ଆମେ ପ୍ରତିକ୍ରିୟା ନେବା ଯେ ତାଙ୍କ ନାଁରେ ଅଭିଯୋଗ ଆସୁଛି, ଯେଉଁଠି ଦୁର୍ନୀତି ହେଉଛି ତାଙ୍କ ପ୍ରୋତ୍ସାହନରେ ହେଉଛି ଏଇ ଅଭିଯୋଗ ଆସୁଛି, ଏବଂ ତା'ର ବଳିଷ୍ଠ ପ୍ରମାଣ ସରକାର ନିଜେ ଦେଇଛନ୍ତି RTI ତଥ୍ୟରେ, ଯେଉଁଠି ଯାହାର କିଲୋମିଟର 30-40 କିଲୋମିଟର ଭିତରେ ହେଉଛି, 36 କିଲୋମିଟର ହେଉଛି, ଏଠି 102 କିଲୋମିଟର ଦର୍ଶାଯାଇଛି, ଏବଂ ୱାର୍ଡ଼ର ଦୂରତା ଯେଉଁ 7 ନମ୍ବର ଏବଂ 12 ନମ୍ବର ୱାର୍ଡ଼ ଯାହାର ଦୂରତା ଅତି ବେଶୀରେ 7 କିଲୋମିଟର ହେବ, ତାକୁ 85 କିଲୋମିଟର ଦର୍ଶାଯାଇଛି କାଗଜ କଲମରେ ତେଲ ଲୁଟ୍ କରିବା ପାଇଁ। ଏବଂ ଏଠି ଯଦି ଆପଣ ଦେଖିବେ ଜଗତପୁର ତହସିଲ ଅଫିସ୍, ସେଠି ତା'ର ଦୂରତା 68 କିଲୋମିଟର ଦର୍ଶାଯାଇଛି, ଯେଉଁଟା ମ୍ୟୁନିସିପାଲିଟିରୁ ଅଫିସ୍ରୁ 68 କିଲୋମିଟର ହେଉଛି ତହସିଲ ଅଫିସ୍, ଆକୁ ଦର୍ଶାଯାଇଛି କେବଳ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଗାଡ଼ିରେ ତେଲ ପଡ଼ିବା ପାଇଁ, ତେଲ ଲୁଟ୍ କରିବା ପାଇଁ କୋଭିଡ୍ ସମୟରେ। ଚେଷ୍ଟା କରାଯାଉଛି ଫୋନ୍ ଲାଇନ୍ରେ, ବୋଧ ହୁଏ ପ୍ରଭାତ ବିଶ୍ୱାଳ ଫୋନ୍ ରିସିଭ୍ କରୁନାହାନ୍ତି, ଟିକେ ଆପଣ ସେ ରିଙ୍ଗ ସାଉଣ୍ଡ ଶୁଣାନ୍ତୁ,
ଲୋକ ଶୁଣନ୍ତୁ ଯେ ଆମେ ଚେଷ୍ଟା କରୁଛୁ, ତାଙ୍କ ନାଁରେ ଅଭିଯୋଗ ଆସୁଛି କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣ ସେ ରିଙ୍ଗ PCR ଅନୁରୋଧ କରୁଛି, ଆପଣ ସେ ରିଙ୍ଗ ସାଉଣ୍ଡ ଶୁଣାନ୍ତୁ ଲୋକଙ୍କୁ। ଏଇଠି ପ୍ରଭାତ ବିଶ୍ୱାଳଙ୍କ ନାଁରେ ଅଭିଯୋଗ, ଆମେ ଚେଷ୍ଟା କରୁଛୁ ତାଙ୍କ ରିଆକ୍ସନ୍ ନେବା ପାଇଁ। ବିଜେଡ଼ିର ତ କେହି ସାମିଲ ହେଉନାହାନ୍ତି ଡିବେଟ୍ରେ, କିନ୍ତୁ ଆମେ ଯାହାଙ୍କ ନାଁରେ ଅଭିଯୋଗ ସିଧାସଳଖ ଏଇଠି ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରନ୍ତି, କିନ୍ତୁ ସେ ବଡ଼ ଭାଇ ଫୋନ୍ ଉଠାଉନାହାନ୍ତି। ଜିନିଷ ସବୁ ଆମେ ଏଇଠି ଲାଇଭ୍ରେ ଆପଣ ଦେଖନ୍ତୁ, ଶୁଣନ୍ତୁ, ଆମେ ଫୋନ୍ ଲାଇନ୍ ଲଗେଇଛୁ, ସେ କିନ୍ତୁ ଫୋନ୍ ରିସିଭ୍ କରୁନାହାନ୍ତି। ଆଇବ 15-5 ଜଣେ ସିନା ହେଲେ, ଏଠି ତ ସମସ୍ତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଆଉ ସମସ୍ତ ଅଫିସର ବୃନ୍ଦ ଏଥିରେ ଲିପ୍ତ। ଯେଉଁ କଥା କହିଲେ ବଡ଼ ଭାଇ ବର ଦିଲ୍ଲୀପ ଭାଇ, ସେ କଥାରେ ଇଏ, ଏଠି ତ ସରକାର ସେ ଅଫିସରଙ୍କ ଦାୟିତ୍ୱ ହେଉଛି କେମିତି BJDକୁ ଭୋଟ୍ ବ୍ୟାଙ୍କ ତିଆରି କରିଦେବେ। ସେ ପଞ୍ଚାୟତରେ ବି କଲେ, ମ୍ୟୁନିସିପାଲିଟିରେ ବି ସେୟା କଲେ। ତାଙ୍କର ଗୋଟେ ଜିନିଷ ହେଉଛି କେମିତି ଲୋକ ପ୍ରତିନିଧି BJDର ଏଠି ଲୋକ ନେତା ଯେତିକି କାମ କରନ୍ତିନି, ଅଫିସରଙ୍କର ବେଶୀ କାମ। ଭୋଟ୍ ବ୍ୟାଙ୍କ ତିଆରି କରିବା ପାଇଁ ଲୁଟ୍ କରିବେ, ଲୁଟ୍ ନିଶ୍ଚୟ ଲୁଟ୍ ଲୁଟ୍ ଲୋକଙ୍କ ପଇସା, ଜନସାଧାରଣ ପଇସା ଲୁଟ୍ ନ କରିବେ। ସେ ଲିଗାଲାଇଜେସନ୍ ଅଫ୍ କରପ୍ସନ୍, ଆପଣଙ୍କର ଲିଗାଲାଇଜ୍ କରିବେ। ଆଗରୁ କରପ୍ସନ୍ କରିବା ଟିକେ ଲୋକ ଡରୁଥିଲେ, ଏବେ ବର୍ତ୍ତମାନ ଖୋଲାଖୋଲି ଭାବେ ଆପଣ ଜାଣନ୍ତୁ ସରକାରୀ ମୋହର ଲାଗିଗଲା ଦୁର୍ନୀତିରେ, ଦୁର୍ନୀତିର ମୋହର ଲାଗିଛି। ଆମେ ତ ଖୋଲାଖୋଲି ଭାବେ କହୁଛୁ, ଦୁର୍ନୀତିରେ ମୋହର ଲାଗିଗଲା। ଆପଣ କୌଣସି ଅଫିସ୍କୁ ଯାଆନ୍ତୁ, ସରକାରୀ କାର୍ଯ୍ୟାଳୟ ଯାଆନ୍ତୁ, ଖୋଲାଖୋଲି ଭାବେ ଯେଉଁଭଳିଆ ପ୍ରକାର ଲାଞ୍ଚ କାରବାର ଚାଲିଛି, PC ମାଗୁଛନ୍ତି, ଖୋଲାଖୋଲି ଭାବେ ହେଉଛି, ବିନା ପଇସାରେ କେଉଁଠି କାମ ହେଉନି। ଏଇଟା ବଡ଼ ଦୁର୍ଭାଗ୍ୟର ସହିତ ବିଷୟ। ତେଣୁ ଏଇ ଯେଉଁ ଜିନିଷର ଲିଗାଲାଇଜ୍ ସରକାର ନିଜେ କଲେ, ଏଇ ଯେଉଁ 22 ବର୍ଷ ସରକାରରେ ସେମାନେ କହୁଛନ୍ତି ସ୍ୱଚ୍ଛ ନିର୍ମଳ, ଆପଣ ଦେଖନ୍ତୁ ଆଗରୁ ତ କେଉଁଠୁ ଧର ଡରୁଥିଲେ ଟିକେ ପଇସା ମାଗିବାକୁ, ବର୍ତ୍ତମାନ ଖୋଲାଖୋଲି ଭାବେ ପଇସା ନେଉଛନ୍ତି, ଖୋଲାଖୋଲି ଭାବେ ଲାଞ୍ଚ କାରବାର ଚାଲିଛି, ନିଶ୍ଚିତ ଭାବରେ ଖୋଲାଖୋଲି ଭାବରେ। ଆଉ ଗୋଟେ ବଡ଼ କଥା ଆପଣଙ୍କୁ କହୁଛି, ସବୁଠୁ ଦୁଃଖପୂର୍ଣ୍ଣ ବିଷୟ, ଗୋଟେ କୋଭିଡ୍ ସମୟ, କୋଭିଡ୍କୁ ଆଳ କରି ଯେଉଁ କଲା, ଆମେ ତା ଭିତରେ ମାଗିଥିଲୁ, ବିଭିନ୍ନ ତା ଭିତରେ କହିଲୁ, ସେଇ ଭିତରେ ଗୋଟେ ହସ୍ପିଟାଲକୁ ଆପଣ ଦେଖିଥିବେ 100 କୋଟି ଟଙ୍କା ଦିଆଗଲା ଇନ୍ଫ୍ରାଷ୍ଟ୍ରକ୍ଚର ପାଇଁ। ଆମେ ସେଟା ଗୋଟେ ଡିମାଣ୍ଡ କରୁଥିଲୁ, ବହୁତ ବଡ଼ କଥା। ସେ ଯେଉଁ ହସ୍ପିଟାଲକୁ ଦିଆଗଲା ଅଲରେଡ଼ି ସେ ତାଙ୍କର ଇନ୍ଫ୍ରାଷ୍ଟ୍ରକ୍ଚର ଥିଲା, ସେ ଇନ୍ଫ୍ରାଷ୍ଟ୍ରକ୍ଚରକୁ ଡେଭଲପ୍ କରିବାକୁ ତାଙ୍କୁ 100 କୋଟି ଟଙ୍କା ଦେଇଗଲା। ସେ ହସ୍ପିଟାଲର ଯଦି 100 କୋଟି ଟଙ୍କା ଦେଲା, ତାର ଅଡିଟ୍ ଆପଣ ନାହିଁ କରିପାରିବେନି, ତାକୁ କହିଲା ଯେ ଆପଣ କହିପାରିବେନି, ଆମେ ଯେତେବେଳେ ଡିମାଣ୍ଡ କରୁ ତାକୁ କହିପାରିବେନି। ବାସ୍ ଦୁର୍ନୀତି କଥା ଆସିଲା, ଆପଣଙ୍କର 2,000 ଟଙ୍କା ଯୋଉ ଆସିଲେ ଶ୍ରମିକ ଦୁର୍ନୀତି, PPE କିଟ୍ ଦୁର୍ନୀତି ଏବଂ ଶ୍ରମିକ ମାନେ ଯୋଉ କିଟ୍ ଦିଆଯାଇଥିଲା, ଅନେକ ଅଭିଯୋଗ ଆସିଥିଲା, ସେ କଥାକୁ ଆସିବି, କିନ୍ତୁ ଯୋଉ ଅଭିଯୋଗ ଆପଣ କରୁଛନ୍ତି ତାର ରିଆକ୍ସନ୍ ବା ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ଏଠି ପ୍ରଭାତ ବିଶ୍ୱାଳ ସେ ଫୋନ୍ ଲାଇନ୍ ଉଠାଉନାହାନ୍ତି, ଫୋନ୍ ଉଠାଉ ରିସିଭ୍ କରୁନାହାନ୍ତି। ଏବେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଆମେ ସେ ପ୍ରସଙ୍ଗ ମଧ୍ୟ ଆସିବା ଯେ PC କାରବାର କେମିତି ଉପରୁ ତଳ ପର୍ଯ୍ୟନ୍ତ ଗ୍ରାସ କରିଛି ଏବଂ ଲୋକଙ୍କ ପଇସା କେମିତି ଲୁଟ୍ ହେଉଛି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଏଇଠି ଯେଉଁ ଅଭିଯୋଗ ହେଉଛି, ଯେଉଁ ଅଫିସର ଦୁର୍ନୀତି କରିଛନ୍ତି, କଂଗ୍ରେସ ଅଭିଯୋଗ କରୁଛି ଏଠି ଦୁର୍ନୀତି ଉପରେ ସରକାରୀ ମୋହର ଲାଗିଛି ଏବଂ ରାଜନୈତିକ ପ୍ରୋତ୍ସାହନ ରହିଛି ଯେ ପୂର୍ବତନ ବିଧାୟକ ଯାହାଙ୍କ ନାଁରେ ଚିଟ୍ଫଣ୍ଡ ଦୁର୍ନୀତି ଅଭିଯୋଗ ଆସିଥିଲା, ତାଙ୍କ ନାଁରେ କଂଗ୍ରେସ ଅଭିଯୋଗ କରୁଛି, BJP ଅଭିଯୋଗ କରୁଛି ଏବଂ ଏଠି ସୂଚନା ଅଧିକାର କର୍ମୀ ମଧ୍ୟ କହୁଛନ୍ତି ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ଭାଇ ବୋଲି ସମ୍ବୋଧନ କରନ୍ତି। ଆମେ ସେ ପ୍ରଭାତ ବିଶ୍ୱାଳଙ୍କ ରିଆକ୍ସନ୍ ନେବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଏଇଠି ଦିଲ୍ଲୀପ ବାବୁ, ଦୁର୍ନୀତି କେବଳ ଏଇ ଚୌଦ୍ୱାର ମ୍ୟୁନିସିପାଲିଟି ନୁହେଁ, ଅନେକ ଜାଗାରେ ଆପଣ ଦେଖିଥିବେ ଯେତେବେଳେ PPE କିଟ୍, ମାସ୍କ ଏସବୁ କିଣା ହେଇଥିଲା ସେତେବେଳେ ମଧ୍ୟ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ଏକଥା ମଧ୍ୟ ଅଭିଯୋଗ ହେଉଥିଲା ଯେ ଯେତିକି ଟଙ୍କାରେ କିଣିବା କଥା ଜେମ୍ ପୋର୍ଟାଲରୁ ଯେତିକି ଟଙ୍କାରେ କିଣିବା କଥା ମାସ୍କଗୁଡ଼ିକ ଟଙ୍କେ 34 ଆରମ୍ଭ ହୋଇଥିଲା ସେତେବେଳେ, କିନ୍ତୁ 16 ଟଙ୍କାରେ କିଣିଥିଲେ ସେତେବେଳେ ମଧ୍ୟ 30 ଲକ୍ଷ ମାସ୍କ କିଣିଥିଲେ ସେଥିରେ ମଧ୍ୟ କୋଟି କୋଟି ଟଙ୍କା ଦୁର୍ନୀତିର ଅଭିଯୋଗ ଆସିଥିଲା, କିନ୍ତୁ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? କିଛି କାର୍ଯ୍ୟାନୁଷ୍ଠାନ ନେଲେନି। ଏଥିରୁ ଗୋଟିଏ କଥା ପ୍ରମାଣିତ ଯେ ଯେଉଁଠି ଦୁର୍ନୀତିର ଅଭିଯୋଗ ଆସୁଛି ସେଠି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଇଥିପାଇଁ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ଆହୁରି ପ୍ରୋତ୍ସାହିତ ହେଉଛନ୍ତି ଦୁର୍ନୀତି ଆଗକୁ ନେବା ପାଇଁ। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି ଯେ ଚୌଦ୍ୱାର କଥାରେ, ଚୌଦ୍ୱାର ମ୍ୟୁନିସିପାଲିଟି ଇଲେକ୍ସନ୍ କଲେନି, ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ରହିଲେ ଏବଂ ସେଠି ଯେଉଁ 30 ଲକ୍ଷ କଥା ଆସୁଛି ଇଏ 2.5 ବର୍ଷରେ, ଇଏ ବର୍ଷକୁ ମାନେ ମାସକୁ କେତେ ପଡ଼ିଲା, ମାସକୁ 1,00,000+ ପଡ଼ିଲାଣି ଖାଲି ତେଲ ଖର୍ଚ୍ଚ ଗୋଟେ ଗାଡ଼ିର। ଆଜ୍ଞା, ତେଣୁ ଇଏ କଥା ଆ ଉପରେ ଅର୍ବାନ୍ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି, କଲେକ୍ଟର ଅଛନ୍ତି ଏବଂ ସେଠି ମଧ୍ୟ ଜଣେ ନିର୍ବାଚିତ ପ୍ରତିନିଧି ବିଧାୟକ ଅଛନ୍ତି ଏବଂ ଇଏ କଥା ଅଡିଟ୍ ବି ହେଉଛି ସରକାରୀ ବ୍ୟବସ୍ଥାରେ,
କେମିତି ଅଢ଼େଇ ବର୍ଷ ତିନି ବର୍ଷ କାଳ ଲୁଟ୍ ହେଉଛି, ଗୋଟେ ଗାଡ଼ିରେ ଏତିକି ତେଲ ଖର୍ଚ୍ଚ ହେଉଛି, ଏ କଥା ଆପଣ ଜାଣିନାହାନ୍ତି ସରକାର, ସରକାର ବ୍ୟବସ୍ଥା ନାହିଁ। ତେଣୁ ଇଏ ପୁରାପୁରି ଭାବରେ ଯେଉଁ କଥା ଆପଣ ଏଠି କହୁଥିଲେ ଯେ ମାସ୍କ କିଣା ଦୁର୍ନୀତି ହେଉ ବା ସାନିଟାଇଜର କଥା ହେଉ ବା ଅକ୍ସିଜେନ୍ କଥା ହେଉ ବା ଯେତେ ପ୍ରକାର ବ୍ୟବସ୍ଥା ବା ସ୍ୱଚ୍ଛତା କଥା ହେଉ, ଇଏ କେନ୍ଦ୍ର ସରକାରଙ୍କ ଅର୍ଥକୁ ତାକୁ ଲୁଟ୍ କରିବା ଏବଂ ଅଫିସରଙ୍କ ମାଧ୍ୟମରେ ଲୁଟ୍ କରିବା ଏବଂ ତାକୁ ପୁଣି ରାଜନୈତିକ ମାନେ ଚାନ୍ଦା ଭାବରେ ନିଜ ପକେଟରେ ରଖିବା, ଏବଂ ଇଏ ପୁରା ତୃତୀୟ ମହଲାରୁ ତଳ ପର୍ଯ୍ୟନ୍ତ ଏସବୁ ସାମିଲ। ଇଏ 5G କେବଳ ପ୍ରଚାର, 5G ଯେଉଁ କଥା କୁହାଯାଉଛି ଇଏ ଦୁର୍ନୀତିଟାକୁ ଆହୁରି ମାନେ ଇଏ କରାଯାଉଛି, ମାନେ ତାକୁ ପ୍ରମାଣ ହଟେଇବା ପାଇଁ 5G ମଧ୍ୟ ତା ଦେହରେ କାମ କରୁଛି। ମୁଁ ଅତୀତରେ ବି ଦେଖିଛି, ମୁଁ କଟକ ସଦର ଥାନାରେ ଗୋଟେ 5G ଆମେ ଟୁଇଟ୍ କରିବା କଲେକ୍ଟରଙ୍କୁ ଦେବା ପରେ ମଧ୍ୟ ସେ ଦୁର୍ନୀତି ହେଇପାରିଲାନି। କଲେକ୍ଟର ତାକୁ ପଠାଇଥିଲେ ତଦନ୍ତ କରିବା ପାଇଁ, ତଦନ୍ତ ହେଲା, ତଦନ୍ତ ରିପୋର୍ଟରେ ମଧ୍ୟ GPO ବିରୁଦ୍ଧରେ ଥିଲା ଏବଂ VLW ବିରୁଦ୍ଧରେ ଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଲାନି। ଆଜି ମଧ୍ୟ ଖବରକାଗଜରେ ବାହାରିଛି ଯେ ରାଉରକେଲାରେ ମଧ୍ୟ 2,68,00,000 ଟଙ୍କାର ଖର୍ଚ୍ଚର ହିସାବ ମିଳୁଛି, କିନ୍ତୁ ତାର ହିସାବ କେହି ଦେଇପାରୁନାହାନ୍ତି, ହିସାବ ଦେବା ପାଇଁ କୁନ୍ତୁ କୁନ୍ତୁ ହେଉଛନ୍ତି, କାମର ଚିହ୍ନବର୍ଣ୍ଣ ନାହିଁ। ତେଣୁ ଆପଣ ଯଦି ସାରା ଓଡ଼ିଶାର ଦେଖିବେ ଏଇ ହିଁ ଅବସ୍ଥା। ଆଚ୍ଛା ଠିକ ଅଛି, ଚୌଦ୍ୱାର କଥା ଆମେ ଆଲୋଚନା କରୁଛେ। ଦିଲ୍ଲୀ ବାବୁ, ଏଇଠି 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 ମନୋଜ ବାବୁ କହିବେ, ଏଇ ଚୌଦ୍ୱାର ମାମଲାରେ ଅଭିଯୋଗ ହେଲା ପରେ ଏକଥା ତ ପଦାକୁ ଆସିଲାଣି, କିଛି ଆକ୍ସନ କାହା ଉପରେ ହେଇଛି କି ବର୍ତ୍ତମାନ ସୁଦ୍ଧା, ନା କିଛି ଆକ୍ସନ ହେଇନି? ଆକ୍ସନ କିଛି ହେଇନି, କିନ୍ତୁ ଆକ୍ସନଟା ହବ ମୋ ଉପରେ, ଆପଣଙ୍କ ଉପରେ, ଯେହେତୁ ତଥ୍ୟ ଆପଣ କହିଦେଲେ ଆର ବର୍ଷ ଅଗଷ୍ଟ ମାସରେ ଏମିତି ଗୋଟେ କରିବା ଦ୍ୱାରା ମୋ ନାଁରେ କେସ୍ 2 ଫେକ୍ କେସ୍ କରାହେଇଛି। ଆଚ୍ଛା, କରାହେଇଛି, ମୁଁ ଆଣ୍ଟିସେପ୍ଟ ବେଲ୍ ନେଇକି ଅଛି, ତେଣୁକରି ୟାପରେ ଏଇ ଏକ୍ଜୁଟିଭ ଅଫିସର ଫରୱାର୍ଡ଼ କରାଇକି ମୋ ନାଁରେ କେସ୍ କରାଇଥିଲେ। ବୋଧେ ଭାବୁଛି ଆରି ଭିତରେ ଗୋଟେ ବୋଧେ କେସ୍ ହବ ମୋ ଉପରେ, ମାନେ ଯେହେତୁ ଆପଣ ଦୁର୍ନୀତିକୁ ସାମ୍ନାକୁ ଆଣୁଛନ୍ତି RTI ମାଧ୍ୟମରେ, ସେଇଥିପାଇଁ ଆପଣଙ୍କ ଉପରେ ଆକ୍ରୋଶ, ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କୁ ସୁରକ୍ଷା ମିଳୁଛି, କିନ୍ତୁ ଯିଏ ପଦାକୁ ଆଣିବ ତାଙ୍କ ଉପରେ, ଅତୀତରେ ଆମେ ମଧ୍ୟ ଦେଖିଛୁ ଯେଉଁମାନେ ସୂଚନା ଅଧିକାର କର୍ମୀ ତାଙ୍କୁ ବାଡ଼େଇ ହତ୍ୟା କରିବା, କେନ୍ଦ୍ରାପଡ଼ା ତ ହତ୍ୟା କରିଦେଲେ, ଅନ୍ୟ ଜାଗାରେ ଗାଡ଼ି ଚଢ଼ାଇକି ହତ୍ୟା ଉଦ୍ୟମ କରିଥିଲେ, ଏଇଠି ଯେଉଁମାନେ ଆପଣଙ୍କ ପରି ସୂଚନା ଅଧିକାର କର୍ମୀ ଅଛନ୍ତି, ଯେଉଁମାନେ ଦୁର୍ନୀତିକୁ ଲୋକଲୋଚନକୁ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁଛନ୍ତି ବା ପ୍ରଚେଷ୍ଟା କରୁଛନ୍ତି, ସେମାନଙ୍କ ଉପରେ ଆକ୍ରୋଶ, ଯାହାର ମୁଖା ଖୋଲି ଯାଉଛି, କିନ୍ତୁ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ସରକାରୀ ସେମାନଙ୍କୁ ଛତ୍ରଛାୟା ତଳେ ସରକାର ତାକୁ ରଖୁଛନ୍ତି, ସେମାନଙ୍କ ଉପରେ କୌଣସି ଆକ୍ସନ ହେଉନାହିଁ। ଏଇଠି ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେଉଁ PPE କିଟ୍ ଦୁର୍ନୀତି, ମାସ୍କ ଦୁର୍ନୀତି ହୋଇଥିଲା, ଯେଉଁ ଅଭିଯୋଗ ଆସିଥିଲା, ଦିନେଶ ବାବୁ ଏଠି ହେମନ୍ତ ଶର୍ମାଙ୍କ କଥା ଆପଣ ମନେଥିବ, ଆଜିକି ଠିକ 2 ବର୍ଷ ତଳେ April 28, 2020 ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ବ୍ଲାଙ୍କ ଚେକ୍ ଦେଇଥିଲେ, ସେ ବ୍ଲାଙ୍କ ଚେକ୍ ନେଇକି ଯାଇକି ସବୁ କିଣିଲେ, ମାସ୍କ ଆଉ PPE କିଟ୍ ଏସବୁ କିଣିଲେ, ସେତେବେଳେ ସେ ଏଇଟା ବିବାଦୀୟ ହୋଇଥିଲା ଯେ ବ୍ଲାଙ୍କ ଚେକ୍ କେମିତି ଦେଲେ। ତାପରେ ଏ କଥା ଆପଣ ହଲ୍ଲାବୋଲ କଲେ, ମାମଲା ଗଲା ଲୋକାୟୁକ୍ତଙ୍କ ପାଖକୁ, ଅନେକ ଅଭିଯୋଗ ହେଲା, କିନ୍ତୁ କିଛି ପ୍ରମାଣିତ ହେଲା ନାହିଁ, କିଛି ଆକ୍ସନ ହେଲା ନାହିଁ। ନାଇଁ, ସର୍ବପ୍ରଥମେ ମୁଁ ମନୋଜ ବାବୁଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ସେ କେବେ ଭାବନ୍ତୁନି ଯେ ଏକୁଟିଆ, ଯେତେବେଳେ ବି ସେ ତାଙ୍କର କୌଣସି ଅସୁବିଧା ହେବେ ଆମକୁ ଯୋଗାଯୋଗ କରିବେ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛୁ, ଓଡ଼ିଶା ଜନସାଧାରଣ ତାଙ୍କ ସାଙ୍ଗରେ ଅଛନ୍ତି, କଂଗ୍ରେସ ଦଳ ତାଙ୍କ ସାଙ୍ଗରେ ଅଛି, ତେଣୁ ଯାହା ବି ଯେତେବେଳେ ଅସୁବିଧା ହେବ ସେ ଯେତେବେଳେ କହିବେ କରାଯାଉ, ଆମେ ତାଙ୍କ ଲଢ଼ିବା ତାଙ୍କ ପାଇଁ, ଆମେ ତାଙ୍କ ସାଙ୍ଗରେ ଅଛୁ, ତାଙ୍କ ସାଙ୍ଗରେ ସାଥ ଦେଉଛୁ, ସାଥ ଦେଇଥିଲୁ, ଆମେ ରଞ୍ଜନ ଦାସ ସାଥ ଦେଇଛୁ, ସବୁ ଜାଗାରେ ସାଥ ଦେଇଛୁ, ତାଙ୍କର ମଧ୍ୟ ଦେବୁ, ଯଦି ସେଥିରେ କି ଦୁଇ ମତ ନାହିଁ, ମୁଁ ଖୋଲାଖୋଲି ଭାବେ ସେଇଟା କହୁଛି। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ କହିଲେ ବର୍ତ୍ତମାନ ଆସିଲା ଦୁର୍ନୀତି କଥା, ଯେଉଁ ବର୍ତ୍ତମାନ ବା ଭିଜିଲାନ୍ସର ତଦନ୍ତ ବର୍ତ୍ତମାନ ରିପୋର୍ଟ ବର୍ତ୍ତମାନ ସରକାର କହୁଛି, ଭିଜିଲାନ୍ସ ମାମଲାରେ 70 ଭାଗ ମାମଲାରେ ସମସ୍ତେ ଦୋଷୀ ଖସି ଯାଇଛନ୍ତି, ମାନେ ଦୋଷୀ ପ୍ରମାଣିତ ନିର୍ଦ୍ଦୋଷରେ ଖୋଲା ଆସିଛନ୍ତି। ଆଜ୍ଞା, ସେଇଟା ଦେଇଛି, ଏବେ ତଥ୍ୟ କିଛି ଦିନ ତଳେ ବାହାରିଥିଲା ସମାଜରେ, ଦେଇଛି 70% ଲୋକ ଖସି ଯାଇଛନ୍ତି ନିର୍ଦ୍ଦୋଷରେ, ତାଙ୍କ ପାଇଁ ଚାର୍ଜସିଟ୍ ପାଇଲାନି, ତାପରେ ଚାର୍ଜସିଟ୍ ହେବା ପାଇଁ ବି ସରକାର ପ୍ରଚେଷ୍ଟା କରୁନି, ଆଉ ତେଣୁ ସଜା କୁଆଡ଼େ ଆସିଲା ଏଠି, ଏଠି ତ ଦୁର୍ନୀତିକୁ ଆମେ କହୁଛୁ ଲିଗାଲାଇଜେସନ କରିବାକୁ, ଏଠି ଦୁର୍ନୀତିଟାକୁ ଇଏ କରିଦେଲେ ଯେ ଉଚିତ, ମାନେ ଏଇଟା ସଠିକ, ଦୁର୍ନୀତି କରିବାଟା ହିଁ ଠିକ, ଯିଏ ନ କରିବ ସେ ମରିବ ଏଠି, ତେଣୁ ଏଇ ଯେଉଁ ଜିନିଷର କରାଯାଇଛି ଏହାଠୁ ବଳିକି ଦୁଃଖ ଦୁର୍ଭାଗ୍ୟଜନକ ବିଷୟରେ ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କର ଅର୍ଥ ତାକୁ ଏଭଳି ଭାବରେ ବିନିଯୋଗ କରାଯାଇଛି। କୋଭିଡ୍ ଦୂର ସମୟରେ ଆପଣ ଦେଖନ୍ତୁ PPE କିଟ୍ଠୁ ଆରମ୍ଭ କରି ଆପଣଙ୍କୁ ସବୁଠୁ ବଡ଼ ଜିନିଷ ହେଉଛି ସେ ହସ୍ପିଟାଲକୁ ଦିଆଯାଇଥିଲା 100 କୋଟି ଟଙ୍କା। ଆମେ ଟିକେ ଆଉଥରେ ଚେଷ୍ଟା କରିବା ପ୍ରଭାତ ବିଶ୍ୱାଳଙ୍କର ରିଆକ୍ସନ୍ ନେବା ପାଇଁ, ସେ ତ ଫୋନ୍ ଉଠାଉନାହାନ୍ତି, ତଥାପି ଆଉଥରେ ଚେଷ୍ଟା କରିବା, ଯେହେତୁ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ହେଉଛି ଏବଂ ଏଠି ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି ସେ ତାଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି ଏବଂ ତାଙ୍କ ପ୍ରୋତ୍ସାହନରେ ଆପଣ କହୁଛନ୍ତି, ଏଠି BJPର ଯିଏ ଦିଲ୍ଲୀ ବାବୁ ଅଛନ୍ତି ସିଏ କହୁଛନ୍ତି, ମନୋଜ ବାବୁ ସୂଚନା ଅଧିକାର କର୍ମୀ କହୁଛନ୍ତି,
ମୁଁ ଚେଷ୍ଟା କରିବି ତାଙ୍କ ରିଆକ୍ସନ୍ ନେବା ପାଇଁ। ଫୋନ୍ ଲାଇନ୍ରେ ଯଦି ଯଦି ସେ ଫୋନ୍ ରିସିଭ୍ କରନ୍ତି ବୋଧହୁଏ। ହଁ, ଲାଉଡ୍ ସ୍ପିକର୍ ଅନ୍ କରୁଛି। ଯଦି ପ୍ରଭାତ ବାବୁ ଫୋନ୍ ରିସିଭ୍ କରନ୍ତି ତାଙ୍କର ଲାଷ୍ଟ କମେଣ୍ଟ ନେଇକି ଆମେ ପ୍ରଶ୍ନକାଳକୁ ସାରିବା। ଯେହେତୁ ତାଙ୍କ ନାଁରେ ଅଭିଯୋଗ ହେଉଛି ଏଇଠି ତେଲ ଚୋରିରେ ତାଙ୍କର ପରୋକ୍ଷରେ ପ୍ରୋତ୍ସାହନ ରହୁଛି ବୋଲି ଅଭିଯୋଗ ହେଉଛି, ତେଣୁ ଆମେ ଚେଷ୍ଟା କରିବା ଯେ ଏ କଥା ତାଙ୍କ ନଜରକୁ ଆସିଛି ନା ଆସିନାହିଁ। ଯଦି ଆସିଛି ସେ ତା'ହେଲେ କ'ଣ ଆକ୍ସନ୍ ନେଇଛନ୍ତି। ଏଠି ରିଙ୍ଗ ହେଉଛି, ମୁଁ ମୋବାଇଲରେ ଲାଉଡ୍ ସ୍ପିକର୍ ଦେଇଛି, ପ୍ରଭାତ ବିଶ୍ୱାଳଙ୍କୁ ଫୋନ୍ ଲଗାଇଛି କିନ୍ତୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଇଏ ହେଉଛି ସ୍ୱଚ୍ଛତା। ଯେତେବେଳେ ଯାହା ନାଁରେ ଅଭିଯୋଗ ଆସିଥାଏ ଆମେ ପକ୍ଷ ବିପକ୍ଷ ଉଭୟକୁ ସୁଯୋଗ ଦେଇଥାଉ। ହ୍ୟାଲୋ, ନମସ୍କାର, ଶାନ୍ତି କହୁଛି, ଲାଇଭ୍ରେ ଅଛନ୍ତି ଆପଣ। ସେ ଗୋଟେ ଅଭିଯୋଗ ଥିଲା ଚୌଦ୍ୱାର ମ୍ୟୁନିସିପାଲିଟିରେ, ଯେଉଁ ତେଲରେ ତେଲ 2020ରୁ 2022 ଭିତରେ ଯେଉଁଠି ତେଲ ଚୋରିର ଅଭିଯୋଗ ଆସିଥିଲା ଆତିଆଇରେ। ଏଇଠି ମୋ ସହିତ କଂଗ୍ରେସ ମୁଖପାତ୍ର ଏବଂ ବିଜେପି ମୁଖପାତ୍ର ଅଭିଯୋଗ କରୁଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର ପରୋକ୍ଷ ପ୍ରୋତ୍ସାହିତ ଆପଣ କରୁଛନ୍ତି ଯେଉଁଥିପାଇଁ ତେଲ ଚୋରି ହୋଇଛି। ଆପଣ ଟିକେ କମେଣ୍ଟ ନେବା ପାଇଁ ଚାହୁଁଛି, ଆପଣ ଟିକେ ପ୍ରତିକ୍ରିୟା ରଖିବା ପାଇଁ ମୁଁ ଫୋନ୍ କରିଥିଲି। ଆପଣ ଲାଇଭ୍ରେ ଅଛନ୍ତି, ଆଜ୍ଞା କୁହନ୍ତୁ। କ'ଣ ହେଇଛି ସେ ସମ୍ପର୍କରେ ମୋ ପାଖକୁ କିଛି ଅଭିଯୋଗ ଆସିନାହିଁ। ଯଦି ସେ ସମ୍ପର୍କରେ ତେଲରେ ସମ୍ପର୍କ ସରକାର ସହିତ ଆଲୋଚନା କରି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବତନ ବିଧାୟକ ଭାବରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ସେ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କିଛି ଖବର ନାହିଁ? ଯେଉଁଠି ଯେଉଁଠି ହଁ ଆଜ୍ଞା, ଯେଉଁ ମ୍ୟୁନିସିପାଲିଟି ଅଫିସରୁ ଜଗତପୁର ତହସିଲଦାର ତହସିଲ ଅଫିସକୁ 68 କିଲୋମିଟର ଏବଂ ସବ୍ କଲେକ୍ଟର ଅଫିସକୁ 102 କିଲୋମିଟର, 7 ନମ୍ବର 12 ନମ୍ବର ୱାର୍ଡକୁ 85 କିଲୋମିଟର ଦର୍ଶାଯାଇଛି, ତେଲ ପଇସା ଲୁଟ୍ ହୋଇଛି, ଆର୍ଟିଆଇରେ ତଥ୍ୟ ଆସିଛି, ଆପଣଙ୍କ ପାଖରେ କିଛି ଖବର ନାହିଁ? ଫୋନ୍ ଟି କାଟିଦେଲେ ଏତିକି କେବଳ କହିଲେ ଯେ ମୋ ପାଖରେ କୌଣସି ଖବର ନାହିଁ, ଜିନିଷ ସବୁ ମୋ ପାଖରେ କିଛି ଖବର ନାହିଁ, ଖବର ଆସିଲେ ଜିଲ୍ଲାପାଳ ସହିତ କଥା ହେଇକି ଆକ୍ସନ ଦିଆଯିବ, ଏତିକି କେବଳ କହିଲେ, ବାଧ୍ୟ ହୋଇ ଫୋନ୍ଟି ରିସିଭ୍ କଲେ। ନାଇଁ, ଯେତେବେଳେ କରପ୍ସନ୍ କଥା ଆସୁଛି, ଆଲିଗେସନ୍ କଥା ଆସୁଛି, କି ଯେତେବେଳେ କଥା ଅଛି ସେଇଟା ସେ ଜାଣିପାରୁନାହାନ୍ତି। ଯେତେବେଳେ ଲୋକଙ୍କର ନିର୍ବାଚନ ପାଇଁ ଲଢ଼ିବାକୁ ଆସୁଛି, ପ୍ରାର୍ଥୀ ଦେବା କଥା, ଜିତିବା କଥା, କ୍ରେଡ଼ିଟ୍ ନେବା କଥା, ସେତେବେଳେ ତ ଆଗରେ ଅଛନ୍ତି ବିଧାୟକ, ସବୁ ଜାଣିଛନ୍ତି ପ୍ରାକ୍ତନ ବିଧାୟକ। ବର୍ତ୍ତମାନ ଲୋକଙ୍କ ସମସ୍ୟା ହେଲା କି କରପ୍ସନ୍ ହେଲା କି ଯେଉଁଟା ମନୋଜବାବୁ କହିପାରେ, ମନୋଜବାବୁ ବିଧାୟକ ବାବଦ ଜାଣିଛନ୍ତି ନା ଜାଣିନାହାନ୍ତି? ମନୋଜବାବୁ ଜାଣିଛନ୍ତି, ଜାଣିଛନ୍ତି ଆମ ଚୌଦ୍ୱାର ଘରେ ଘରେ ସବୁ ଏ ଟୁ ଜେଡ୍ ସମେତ ଜାଣିଛନ୍ତି, ପ୍ରତି ପେପର ବି ନ୍ୟୁଜ୍ ହେଇଛି, ପ୍ରମେୟ ଠାରୁ ନେଇକି ବହୁତ ପେପର ନ୍ୟୁଜ୍। ବିଧାୟକ କହୁଛନ୍ତି ଜାଣିନାହାନ୍ତି, ମୁଁ ଏଠି ମୋ ଫୋନ୍ରେ ଲଗାଇଥିଲି ଫୋନ୍, ଆପଣ ବୋଧେ ଶୁଣିପାରିଥିବେ କି ନାହିଁ, ମୁଁ ଲାଉଡ୍ ସ୍ପିକର ଦେଇଥିଲି, ସେ କହିଲେ ମୋ ଜ୍ଞାତସାରରେ ନାହିଁ, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି, ଆକ୍ସନ୍ ନେବା ପାଇଁ ବ୍ୟବସ୍ଥା କରିବି, ଏତିକି କେବଳ କହିଲେ। ଲାଷ୍ଟ କମେଣ୍ଟ ଦିଲ୍ଲୀପ ବାବୁ, ବିଧାୟକ ବିଧାୟକ ଜାଣିନାହାନ୍ତି ବାବଦରେ, ପୂର୍ବତନ ବିଧାୟକ ପୂର୍ବତନ ବିଧାୟକ ଦେଖନ୍ତୁ, ଯେଉଁଠି ଯେଉଁ ସରକାରର ମୁଖ୍ୟ ମୁଖ୍ୟମନ୍ତ୍ରୀ ଏଠି ଭୁବନେଶ୍ୱରରୁ କଟକ ଗଲେ ହେଲିକପ୍ଟର ଯାଆନ୍ତି, ଏବଂ ଯେତେବେଳେ ସରକାରଙ୍କର ଭାବମୂର୍ତ୍ତି ସଜାଡ଼ାଇବାର ଆବଶ୍ୟକତା ପଡ଼େ, ସେତେବେଳେ ଗୋଟା ଦୁଇଟା ତିନିଟାଙ୍କୁ ସସ୍ପେଣ୍ଡ କରାଯାଏ, ନହେଲେ ବାଧ୍ୟତାମୂଳକ ଅବସର ଦିଆଯାଏ। ସେ କାହାକୁ ଦିଆଯାଏ ନା, ଯାହାର 3 ମାସ ଥିବ, ଯାହାର 4 ମାସ ଥିବ ରିଟାୟାର୍ଡ କରିବା ପାଇଁ। ଏବଂ କିନ୍ତୁ ଦୁର୍ନୀତି ହେଲା କେମିତି, ଆଜି ଯେମିତି ଏ କଥା ଆଜି ପ୍ରମାଣିତ କରୁଛି, ଇଏ କମ୍ପ୍ଲିଟଲି ସରକାରଙ୍କର ପ୍ରୋତ୍ସାହନରେ ଦୁର୍ନୀତି ହେଉଛି, ଏବଂ ଦୁର୍ନୀତି କରୁଥିବା ଅଫିସରଙ୍କୁ ସେମାନେ ଭୋଟ କାର୍ଯ୍ୟରେ ଲଗାଉଛନ୍ତି ଏବଂ ସୁରକ୍ଷା ମାଧ୍ୟମରେ ସମୟ ସରିଛି। ଦିଲ୍ଲୀପ ବାବୁ, ସମୟ ସରିଛି, ଦଳୀୟ ପାଣ୍ଠିକୁ ବଢ଼ାଉଛନ୍ତି ଯେଉଁ ଅଭିଯୋଗ ଆପଣ କରୁଛନ୍ତି, ଏଇଠି ପ୍ରତିକ୍ରିୟା ରଖୁଥିଲେ ତାଙ୍କ ଜ୍ଞାତସାରରେ ଏ କଥା ନାହିଁ ବୋଲି ପୂର୍ବତନ ବିଧାୟକ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ଆମ ସହିତ ମନୋଜ ବାବୁ ଥିଲେ, ଜିନେଶ ବାବୁ ଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ, ଏଇଠି ଲକ୍ଷ୍ୟ ନୁହେଁ କୋଟି କୋଟି ଲୁଟ୍ ହେଉଛି, ସବୁ ସରକାର ଅଫିସର ଜାଣୁଛନ୍ତି, ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି ନେତା, କିନ୍ତୁ ଆକ୍ସନ୍ ଶୂନ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।